ତୋତେ ମୁଁ ଚଲେଇ ଶିଖେଇବି। ଠିକ୍ କରି ଯେତେବେଳେ ଦୁନିଆକୁ ଚିହ୍ନି ଶିଖିଗଲି ମୋରି ଆଖିରେ ମୁଁ ତୋତେ ଚିହ୍ନେଇଛି। ଏ ହେଉଛି ଗୋଟିଏ ସୁନ୍ଦର ପୃଥିବୀ। ଆରେ ସକାଳେ ଯିଏ ଉଇ ଆସେ ସେ ହେଉଛି ସୂର୍ଯ୍ୟ। ଆଉ ସୂର୍ଯ୍ୟରେ ଯିଏ ଆକାଶରେ ଆସେ ସେ ହେଉଛି ଚନ୍ଦ୍ର। ଆଉ ମୁଁ ଯଦି ତୋ ବାପା ମା ହୁଏ ତୋ ଭଉଣୀ ବୋଲି ତୁ ଜାଣିପାରିଲି ମୁଁ କେମିତି। ବିଶ୍ୱାସ କର ବାପା, ମୁଁ ଏ ପାପ କରିଲି ବାପା, ମତେ ବିଶ୍ୱାସ କର। ମଝିରେ ବାଟ ଚାଲୁଥିବା ମଣିଷର ପାଦକୁ ପାଣି ସେ କଥା କିଏ ବିଶ୍ୱାସ କରିବ? ଆକାଶରେ ମେଘ ନଥାଇ ବର୍ଷାକୁ କିଏ ବିଶ୍ୱାସ କରିବ? ବିଶ୍ୱାସର ବାଲିବନ୍ଧଟାକୁ ଭାଙ୍ଗି ଦେଇଛ। ସାମାନ୍ୟ ଦେହରୁ ଦୂରେଇ ଯାଇ ସେ ବନ୍ଧଟା ବାନ୍ଧିବାକୁ ଚେଷ୍ଟା କରୁଛ। ଆରେ ତମେ କେବେ ବି ଜାଣିପାରିଲନି ସେ ତମ ଭଉଣୀ ବୋଲି। ଆଜି ପରା ତୋ ଜନ୍ମଦିନ। ମୁଁ ତୋ ପାଇଁ ଡ୍ରେସ୍ ଆଣିଛି, ଚୁଡ଼ି ଆଣିଛି। ଏସବୁ କଣ ମୋର କାଜଲ, ଏସବୁ କଣ ହବ? जादू पुलिस बाबू नहीं जातू पुलिस बाबू नहीं जातू पुलिस बाबू नहीं तक बाधी नहीं जातू आओ ये भी तो पालो गंदो ताकि यही तक फांसी है दिनर मिछा रथा गप शुणिछ बापा मिछले मोबाइल खाई लगे बाघ खाई गला बाघ गाँ लोक सब दौड़ी आसती रातुआटा गछ डाल बसी से उपवास करे भाग खाईगला बापा राधुआ परी मु आज बाघ बुड़े पड़ी जाइए बापा भावुची बापा तुम आदत को मुंडे तीर्थ जाऊँगी देखिब बापा मोर पुण्य फल पुणी तुम पाखक फेर आणिकी जानिछ बापा सत्यर स्वर को मिछर बादल केवे ढांकी पारिबनी मो जीवन रे केवे सुख मिलानी जहाँ मिलला
ଯାହା ମିଳିଲା କେବଳ ଲୁହ କାହିଁକି ନା ମୁଁ ପୁରା ଜନ୍ମ ନେଇଛି କାନ୍ଦିବା ପାଇଁ